ଅଣ୍ଡା ଗୋଟା 12 ଟଙ୍କା ଲେଖା 15 ଟଙ୍କା ଲେଖା ନଉଛି ନି ସେ ସେପଟରେ ଆମ ପାଖରୁ 12 ଟଙ୍କା ଲେଖା ନେଇ ସେ ବିକିଲେ ଗୋଟା ଅଣ୍ଡା ବିକିଲା ବେଳୁ 12 ଟଙ୍କା 5ଟା ଅଣ୍ଡା ବିକିଲା ବେଳେ 50 ଟଙ୍କା 2 ଟଙ୍କା ହେଲା 60 ଟଙ୍କା କୁକୁଡ଼ା ଇଏରେ 500 ଲେଖାରେ ମୁଁ କେମିତି ଏଇ ମୁସଲମାନ ଇଏ ଲୋକ କତିରେ ବିକିଲି 500 ଗଞ୍ଜା 600 ଯାଇଛୁ କି ହଁ ଯାଇଥିଲୁ କାଗଜ ନେବେ ସେ ବୋବେଇ ପାଣି ଖୁଆଇ ଦେଇଛି ଭଲ ଗାଡ଼ିରେ ଆଇଛି